महाप्रभुकंसदशानो नारे तपत्रयो तपितशीतरस्मि अनाथबन्धो करुणैकसिन्धो अनाथबन्धो करुणैकसिन्धो निराश्रयमाङ जगदी सराश्रयमाङ जगदीर निराश्रयमाङ जगदी नमस्कार मोर प्रज्ञा राउत आपणको स्वागत गरु आप प्रिय कार्यक्रम କଥା ମୃତକୁ ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଇନ୍ଦ୍ରଙ୍କର ଘର ତିଆରି ଇନ୍ଦ୍ରଙ୍କର ଘର ତିଆରି କେମିତି ହେଇଥିଲା ସେ ବିଷୟରେ ସୁନ୍ଦର ପ୍ରସଙ୍ଗଟି ଆପଣ ଶୁଣିବେ ଦେବରାଜ ଇନ୍ଦ୍ର ତାଙ୍କ ମନରେ ଅନେକ ଗର୍ବ ଯେଉଁ ଇନ୍ଦ୍ର ପୁରୀ ଥିଲା ସେ ଇନ୍ଦ୍ରପୁରୀରେ ଦେବରାଜ ସନ୍ତୁଷ୍ଟ ହେଲେ ନାହିଁ ଆଉ ଗୋଟିଏ ଭବ୍ୟ ଭବନ ନିର୍ମାଣ କରିବା ପାଇଁ ଗୋଟେ ବିରାଟ ବଡ଼ ଭବନ ନିର୍ମାଣ କରିବା ପାଇଁ ଯୋଜନା କଲେ ଯୋଜନା ତେବେ କରିବେ ଘର ତିଆରି କରିବ କିଏ ନା ବିଶ୍ୱର ସର୍ବଶ୍ରେଷ୍ଠ ମୂର୍ତ୍ତି ବା କାରିଗର ସର୍ବଶ୍ରେଷ୍ଠ ମୂର୍ତ୍ତି କାରିଗର ବା ଘର ତିଆରି ଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା ଦେବଶିଳ୍ପୀ ବିଶ୍ୱକର୍ମା

শে বৰ্ষৰ তিয়াৰী হ'ব বিৰাট বৰ ঘৰ যেমি বিশ্বৰে কেৱল সমি ঘৰ তিয়াৰী নথিব সেইমি গোটেই বিৰাট বৰ ঘৰ তিয়াৰী কৰো অহংকাৰ নিজক অনেক শক্তিশালী বুলি ভাবা কিন্তু আপোনাৰ পুৰণ ভিতক প্ৰমাণ পাই যে বেলে বেলেগ ৰাক্ষস মানে যুদ্ধ কলে ইন্দ্ৰ इन्द्र जुद्ध समर्थ है पारे नै मर्त्यहरू राजा रघु निमन्त्रणाक अर्जुनको निमन्त्रण निय साह्रै दुस्मन्तको निमन्त्रण दिपर गर्व के आज्ञा जति बेला विश्वकर्मा शे वर्ष पर्यन्त अन्य कामको छाडिले नै त भवन छाडि नै ବିଶ୍ୱକର୍ମା ବ୍ରହ୍ମାଙ୍କୁ ନିବେଦନ କଲେ କହିଲେ ହେ ବ୍ରହ୍ମାଦେବ ଆପଣ ହିଁ ମୋତେ ରକ୍ଷା କରିପାରିବେ ଶହେ ବର୍ଷ ପର୍ଯ୍ୟନ୍ତ ମୋତେ ଦେବରାଜ ଇନ୍ଦ୍ର କାମରେ ଲଗାଇ ସାରିଲେଣି ମୁଁ କ'ଣ କରିବି ମୁଁ ଏଠୁ ବାହାରିପାରିବି ନାହିଁ ବ୍ରହ୍ମାଦେବ ଚିନ୍ତା କଲେ ତାଙ୍କ ପାଖରେ ତ କିଛି ନାହିଁ ବିଷ୍ଣୁଙ୍କୁ ନ ପଚାରିଲେ କିଛି କରିପାରିବେ ନାହିଁ ବ୍ରହ୍ମାଦେବ ବିଷ୍ଣୁଙ୍କୁ ନିବେଦନ କଲେ ଓମ୍ ନାରାୟଣାୟ ନଳୀନାୟ ତୋଚନାୟ ନଶେଷିତ ମହାବଳୀ ବୈଭବାୟ ନର ବିଷମର ଜନ୍ମ ଦେହା ନାଭି ପୁଟାୟ ପୁରୁଷାୟ ନମ ପରାସ୍ମେଇ ନାରାୟଣକୁ ଚିନ୍ତା କଲେ ବ୍ରହ୍ମା ନାରାୟଣ ଆଦ୍ୟ ଅକ୍ଷର ନ ବ୍ରହ୍ମା ଯେଉଁ ମନ୍ତ୍ର ପାଠ କଲେ ସବୁ ମନ୍ତ୍ରର ବା ସବୁ ଚରଣର ଆଦ୍ୟ ଅକ୍ଷର ନ ନାରାୟଗାୟ ନଳିନାୟ ତ ଲୋଚନାୟ ହେ ନାରାୟଗଣ ପଦ୍ମ ପାଖୁଡ଼ା ଭଳି ଆପଣଙ୍କର ଆଖିର ଆକୃତି ଆପଣଙ୍କର ଅଶେଷ ବଳ ସାରା ଚରାଚରରେ ଆପଣ ବ୍ୟାପ୍ତ ନାଭି ପୁଟାୟ ପୁରୁଷାୟ ନାମ ପରସ୍ମାଇ ଆପଣଙ୍କ ନାଭି ପୁଟରୁ ସୃଷ୍ଟି ହୋଇଥିବା ପୁରୁଷ ବା ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ କହିଲେ ବ୍ରହ୍ମା ଦେବ କ'ଣ ହେଲା ସବୁ ତ ଠିକ୍ ଠାକ୍ ଚାଲିଛି ଏ ଅସମୟରେ ଆପଣ ମୋତେ ମନେ ପକାଇଲେ କାହିଁକି ନା ପ୍ରଭୁ ଗୋଟେ ବଡ଼ ଅସୁବିଧା ହେଇଯାଇଛି ନା କ'ଣ ଇନ୍ଦ୍ର ବାରମ୍ବାର ଏମିତି ଭୁଲ କରନ୍ତି ଆପଣ ତ ଜାଣିଛନ୍ତି ତାଙ୍କର ସ୍ୱଭାବ କେଉଁଭଳି ଭାବରେ ନା ହଁ ମୁଁ ଜାଣେ ନା ସିଏ ଆଉ ଗୋଟେ ବଡ଼ ସମସ୍ୟା ପକାଇଲେଣି କ'ଣ ସମସ୍ୟା ନା ବର୍ତ୍ତମାନ ବିଶ୍ୱକର୍ମାଙ୍କୁ ଆଗାମୀ ଶହେ ବର୍ଷ ପର୍ଯ୍ୟନ୍ତ ଅନ୍ୟ କୌଣସି କାମରେ ଛାଡ଼ିବେନି ବୋଲି ନିଷ୍ପତ୍ତି ନେଇସାରିଲେଣି ଇନ୍ଦ୍ରଙ୍କର କ'ଣ ହୋଇଛି କି ଘର ତିଆରି ହେଉଛି ବର୍ତ୍ତମାନ ଇନ୍ଦ୍ରଙ୍କର ଘର ତିଆରି ହେବ ସେ ଗୋଟେ ଭବ୍ୟ ଭବନ ନିର୍ମାଣ କରିବେ ଶହେ ବର୍ଷ ପର୍ଯ୍ୟନ୍ତ ବିଶ୍ଵକର୍ମା ତାଙ୍କରି ପାଖରେ ତାଙ୍କରି କାମରେ ଲାଗିବେ ଯେଉଁଥିପାଇଁ ବିଶ୍ୱକର୍ମାଙ୍କର କ୍ଲେସ ବିଶ୍ୱକର୍ମାଙ୍କର ଚିନ୍ତା ଆପଣ ବୁଝନ୍ତୁ ଆପଣଙ୍କ ସୃଷ୍ଟିକୁ କେମିତି ରଖିବେ ଆଚ୍ଛା ଏଇ କଥା ତ ଆଜ୍ଞା ଠିକ୍ ଅଛି ବ୍ରହ୍ମା ଦେବ ଆପଣ ଯାଆନ୍ତୁ ମୋତେ ଜଣାଇ ଦେଲେ ମୁଁ ସେ ବ୍ୟବସ୍ଥା କରିବି ବ୍ରହ୍ମା ତାଙ୍କ ବାଟରେ ଚାଲିଗଲେ ଦେବଶିଳ୍ପୀ ବିଶ୍ୱକର୍ମା ସିଏ ପିଚରା ଇନ୍ଦ୍ରଙ୍କ ପାଖରେ ବସିକିରି ଘର ଆରମ୍ଭ କରୁଛନ୍ତି ହଠାତ୍ ଦେବରାଜ ଇନ୍ଦ୍ର ସିଂହାସନ ଉପରେ ବସିଛନ୍ତି ମନରେ ଅନେକ ଆନନ୍ଦ ଯାହାହେଉ ମୋର ଗୋଟିଏ ସ୍ୱପ୍ନ ଥିଲା ଆଜି ପୂରଣ ହେଉଛି ବିଶ୍ୱରେ ଏମିତିଆ ଘର କେହି ତୋଳି ନଥିବେ ମୁଁ ଯଦି ରାଜା ହେଇକରି ଏ ପୁରୁଣା ଘର କେଉଁ ଦିନଠାରୁ ଏ ଇନ୍ଦ୍ରମହଲ ତିଆରି ହୋଇଛି ଏହି ଇନ୍ଦ୍ରମହଲରେ ରହିବି ଏହା କ'ଣ ଶୋଭା ପାଇବ ମୋ ଜୀବନ ଭିତରେ ମୁଁ ଇନ୍ଦ୍ର ହବା ଭିତରେ ଗୋଟିଏ ଭବ୍ୟ ଭବନ ନିର୍ମାଣ କରିବି ଶାନ୍ତି ପାଇବି ଶହେ ବର୍ଷ ପରେ ସୁନ୍ଦର ଘର ତିଆରି ହୋଇଯିବ ଏ ସୁନ୍ଦର ଘରେ मुडके विश्राम करबे ये इंद्रभुवन रे रही रही विरक्त तो लागिलाने खुशी रे बसचंदी देखिले पांच वर्षर एक ब्राह्मण बालक पहुंच जाउ चंदी दरबार भितरे सामवेद तांको कंठरू निस्त्रुत होची ओम तदद्याचितौक्तिनो अनुस्तुबंती पर्वता भ्रुसापत्ने रिप जया दिबे दिवेहे तङ्मेदं गृणीमसि वृषाणं पृक्षुषासहिं उलेककृत्नमुद्रीवहरिश्रियं जैनं ज्योतिं सायबैः मनबे च विवेदिताः मन्दानवस्य बहिर्स बहिर्षविराजसीः तमुष्टभामं जङ्गीरुमिन्द्रमुक्थानि बुभृधु पुरुणस्य पुंस्याशिष्य सन्तवनामहे हरि ओं शरणं हरि ओं शरणं हरि ओं शरणम् देखिले इंद्र आरे छोट पिला भल संस्कार आसतु आसु बाल जोगी, छोट छुटी जोगी सन्यासी इंद्र डाकिले हे बाल जोगी आसंतु आसु आस ब्राह्मणक सम्मानदेले इंद्रपदकाळी पळव पुण्य नष्ट बसलेले कि आज कुडे आशी ଆପଣଙ୍କର ଘର ତିଆରି ହେଉଛି ତ ଟିକେ ଦେଖିବାକୁ ଆସିଛି ସ୍ୱର୍ଗର ରାଜା ଆପଣ ଏତେ ବଡ଼ ଘର ତିଆରି ହେଉଛି ଆପଣଙ୍କ ଘରଟା କେମିତି ତିଆରି ହେଉଛି ସମ୍ବାଦ ପାଇଲି ଆପଣ ଘର ତିଆରି କରୁଛନ୍ତି ନୂଆ ଘର ସେଥିପାଇଁ ଟିକିଏ ବୁଲିବାକୁ ଚାଲି ଆସିଲେ ଆଉ ଆଚ୍ଛା ଏ ଦେବରାଜ ଇନ୍ଦ୍ର ଆପଣ ଯେଉଁ ଘର ତିଆରି କରୁଛନ୍ତି କେତେଟା ବିଶ୍ୱକର୍ମା ତିଆରି କରୁଛନ୍ତି କି କେତେ ଦିନ ପର୍ଯ୍ୟନ୍ତ ତିଆରି କରୁଛନ୍ତି ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ କାଲି ବିଶ୍ୱକର୍ମା ତ ଜଣେ ପୁଣି ଇଏ ପିଲାଟି କ'ଣ କହିଲେଣି କେତେ ଜଣ ବିଶ୍ୱକର୍ମା କେତେ ଦିନ ପର୍ଯ୍ୟନ୍ତ ତିଆରି କରୁଛନ୍ତି ଆଚ୍ଛା ବାଲଯୋଗୀ ବିଶ୍ୱକର୍ମା କ'ଣ ଅନେକ ନା ହଁ ପୃଥିବୀରେ ଯେତେ ଧୂଳିକଣା ଅଛି ତାକୁ ଗଣିବା ସହଜ କିନ୍ତୁ ବିଶ୍ଵକର୍ମା କେତେ ଅଛନ୍ତି ତାଙ୍କୁ ଗଣି ହେବନି ନା ହଁ ଆଚ୍ଛା ଇନ୍ଦ୍ରଦେବ ଆପଣ କାହିଁ ଭୟଭୀତ ହେଇଯାଉଛନ୍ତି

ବନମାଳି କ'ଣ କହିଲେ କହିଲେ ବିସ୍ତାରି ପାଟି ଖାଇଲେ ମାଟି ମା ଯଶମତୀ ଛାଟରେ ପିଟି ଆ କଟନ୍ତେ ପୁଣି ତାପାଟି ଭିତରେ ଶପଥ ବ୍ରହ୍ମାଣ୍ଡ ଦେଖାଇଲାଟି କେଡ଼େ ଛନ୍ଦ ଜାଣେଲ ସେହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲ ଶ୍ରୀକୃଷ୍ଣ ମାଟି ଖାଇଲାବେଳେ ଯଶୋଦା ମା ତାଙ୍କୁ ଛାଟରେ ପିଟିଲେ କହିଲେ ଆଙ୍କର ମାଟି ଖାଉଛୁ ପିଲାଟା ଏତୁ ଆରେ ସର ଲହୁଣୀ କିଛି ରୁଚୁନି ମାଟି ଖାଉଛୁ ଆଁ କଲୁ ଠାକୁରୀ ଆଁ କରିଦେଲେ ଯଶମତୀ ଦେଖିଲେ ସାତ ବ୍ରହ୍ମାଣ୍ଡ ସାତଟା ବ୍ରହ୍ମାଣ୍ଡ ଦେଖିଲେ ସନ୍ଥକବି ଭୀମ ଭୋଇ କହିଲେ କହିଲେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଜାଗି ଅଛି ବ୍ରହ୍ମ ଅଗ୍ନି ଧାମ ଦେଇ ଅଛି ଏକୋଇଶ ବ୍ରହ୍ମାଣ୍ଡେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଜାଗିଅଛି ବ୍ରହ୍ମ ଅଗ୍ନି ଏକୋଇଶ ବ୍ରହ୍ମାଣ୍ଡ ଓଡ଼ିଆ ଭାଗବତ କହିଲେ କହିଲେ ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲମ କୁପେ ବିରାଜ ହୋଇ ମାଳ ମାଳ ବ୍ରହ୍ମାଣ୍ଡ କେତେ କେତେ ବ୍ରହ୍ମାଣ୍ଡ କେତେ ବ୍ରହ୍ମା କେତେ ଇନ୍ଦ୍ର ଆଉ ତୁମେ ତାଙ୍କର କ'ଣ ହିସାବ ରଖିପାରିବ ଏଇ କଥା କଥା ହେବା ସମୟରେ ଜଣେ ବୃଦ୍ଧ ସନ୍ନ୍ୟାସୀ ଆସିକି ପହଞ୍ଚିଲେ ବାଲ ସନ୍ନ୍ୟାସୀ ମୋ ସାଙ୍ଗରେ ଇନ୍ଦ୍ର କଥା ହେଉଛନ୍ତି ବୃଦ୍ଧ ସନ୍ନ୍ୟାସୀ ଆସି ପହଞ୍ଚିଲେ ବିଶାଳ ଜଟା ଦେହ ସାରା ଲୋମ ପଚାରିଲେ ଆଚ୍ଛା ଏ ଦେହସାରା ଆପଣଙ୍କର ଲୋମ ଆପଣ କିଏ ଆପଣଙ୍କର ଘର କେଉଁଠି ଆପଣ ଅକସ୍ମାତ୍ ଆସି ପହଞ୍ଚିଲେ ନା ଘର ଘର ମୋର କ'ଣ ହେବ ଏ ଆୟୁଷ କେତେଦିନ ନା ଆପଣଙ୍କ ନାଁ କ'ଣ ନା ମୋ ନା ମୋର ତ କିଛି ନା ନାହିଁ ମୋ ଶରୀରରେ ଏତେ ଲୋମ ଥିବାରୁ ମୋତେ ସମସ୍ତେ ଲୋମସ ବୋଲି କୁହନ୍ତି ଆଉ ଯେତେବେଳେ ଜଣେ ଇନ୍ଦ୍ର ମରନ୍ତି ସେତେବେଳେ ମୋ ଶରୀରରୁ ଗୋଟିଏ ଲୋମ ଉପୁଡ଼ିକିରି ପଡ଼େ ତେଣୁ ଏଇ ଯେଉଁ ମୋ ଶରୀରର କିଛି ଅଂଶ ଉପୁଡ଼ି ପଡ଼ିଛି ସେ ହେଉଛି ଇନ୍ଦ୍ରଙ୍କର ମୃତ୍ୟୁରେ ଉପୁଡ଼ିଛି जतिकि लो मो मो शरीरक इन्द्र मरिु यतिकि आयुष पनि घर कमि सुतारा दास सबु बिजुली प्रकाश बिजुल देखा आकाशर लुचि देखादिए लुचिजाए जो पुओ झियो स्त्री घर क्षणिक ଅଳିକ ଏଥିରେ କ'ଣ ହେବ ଚିରନ୍ତନ ହେଉଛି ପ୍ରଭୁ ପ୍ରେମ ଦୁର୍ଲଭ ଶ୍ରୀ ହରି ଭକ୍ତି ମୁକ୍ତି ସ୍ୱପ୍ନବତ୍ ସର୍ବୈଶର୍ଯ୍ୟ ସଦ୍ଭକ୍ତି ବଧାୟକମମ୍ ହରି ଭକ୍ତି ହେଉଛି ଦୁର୍ଲଭ ଆଉ ସବୁ କିଛି ସଂସାରରେ ଅଳିକ ଏଇ କଥୋପକଥନ ସମୟରେ ପିମ୍ପୁଡ଼ି ସବୁ ଧାଡ଼ି ହୋଇକି ଯାଉଛନ୍ତି ବାଲଯୋଗୀ କହିଲେ କହିଲେ ଦେବରାଜ ଇନ୍ଦ୍ର ଏଇ ଦେଖନ୍ତୁ ଏଇ ଯେଉଁ ପିମ୍ପୁଡ଼ିମାନେ ସବୁ ଯାଉନାହାନ୍ତି ଆପଣଙ୍କ ପୂର୍ବରୁ ଏମାନେ ସବୁ ପୁରା ଇନ୍ଦ୍ର ଥିଲେ ସ୍ୱର୍ଗରେ ଯେଉଁ ପାରିଜାତ ଉଦ୍ୟାନରେ ଯେତେ ଗଛ ଦେଖୁଛନ୍ତି ସ୍ୱର୍ଗରେ ଯେତେ ଦିବ୍ୟ ପକ୍ଷୀମାନେ ଦେଖୁଛନ୍ତି ଏମାନେ ସବୁ ଇନ୍ଦ୍ର ଥିଲେ ଏମାନେ ମରିବା ପରେ କିଏ ପକ୍ଷୀ ହେଇଛି କିଏ ଗଛ ହୋଇଛି କିଏ ପିମ୍ପୁଡ଼ି ହୋଇଛନ୍ତି ତେଣୁ ଆପଣ ଆପଣଙ୍କର ପଦବୀଟାକୁ ସ୍ଥିର ବୋଲି ଭାବୁଛନ୍ତି କେମିତି ଲୋମ ସରୁ ସି କହିଦେଲେ ଯେତେ ଲୋମ ଅଛି ଶରୀରରେ ଗୋଟିଏ ଇନ୍ଦ୍ର ମରିବେ ଗୋଟିଏ ଲୋମ ଉପୁଡ଼ିକିରି ପଡ଼ିବ ଇନ୍ଦ୍ରଙ୍କର ମୁଣ୍ଡ ଆଉ କିଛି କାମ କରୁନି କ'ଣ କରିବେ ଆରେ ଇ ଘର ଇ ସଂସାର ଇ ଧନ ଇଏ ସବୁ ବିଜୁଳି ପ୍ରକାଶ କ୍ଷଣିକ ପାଇଁ ଆସେ क्षणिक मिले ही जाए चीरस्थायी कौन प्रभु भक्ति ठीक अच्छे बाल जोगिंग को मुंडिया मारे विदाय सन्यासी लोमस मुंडिया मारे विदाय दे विश्वकर्मा को कहले कह विश्वकर्मा देव घर मोर तोलिया किसी दरकार नहीं तुम्हें चली जाओ विश्वकर्मा कह ठीक ठिक रोगपै ठिक औषध दि पर्यन्त मते बन्दी गरिक रखिले ए विश्वकर्मा खुसी हैक चाहिगले विश्वकर्मा सिना खुसी हैक चाहिगले इन्द्र आउ राजिंहासन रहिले नै साङ्गेसँग पोसाक त राजव त्याग त्यागरिक खंडे साधा सूता वस्त्र केवल शरीर लाजको ढाँक पिन्धि ବନକୁ ଯେତେବେଳେ ଚାଲିଲେ ବରୁଣ କୁବେର ବାୟୁ ଅଗ୍ନି ସବୁ ଦେବତାମାନଙ୍କର ଭାଳିନି ପଡ଼ିଗଲା ପ୍ରଭୁ ଏମିତି ମାୟା କଲେ ତାଙ୍କ ଘର ତିଆରି ନିଶା ଛାଡ଼ିଲା ଯେ ଇନ୍ଦ୍ରଙ୍କର ବର୍ତ୍ତମାନ ସେ ରାଜ୍ୟ ଛାଡ଼ିଯିବା ପାଇଁ ବାହାରିଲେଣି ସମସ୍ତେ ଦେବଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ କହିଲେ ଗୁରୁଦେବ ସରିଗଲା

ଦିଅପଦେ ସ୍ଥାନ ଧନ ଜନପଦ କାମନା ଗୌରବ ଧନ ଜନପଦ କାମନା ଗୌରବ ନିଅବାରେ କାଢ଼ି ନିଅ ମୋତେ ଆପଣାର କରିନିଅ ଆହେ ଦିନ ବାନ୍ଧବ ମୋତେ ଆପଣାର କରିନିଅ धन जन पदवी प्रतिष्ठार लालसा आम भितर जम भित्र दिनबान्धव आमु आप्र मते नाहिँ कर दिय प्रभु महाराज देवराज इन्द्र स्वर्गर राजा जिस सबु को पारे आडे दिन बान्धव विभू नारायणको तपस्यापे बाृहस्पति कहिले हे कथा चलो चलो, चलो। ଆଉ ବିଳମ୍ବ କରିବାନି ଆମକୁ ଶୀଘ୍ର ଯିବାକୁ ପଡ଼ିବ ବୃହସ୍ପତି ପହଞ୍ଚିଲେ ଇନ୍ଦ୍ରଙ୍କ ପାଖରେ ଗୁରୁଙ୍କୁ ପ୍ରଣାମ ଜଣାଇଲେ ବନ୍ଦ ଗୁରୁପଦରାଗୁଆ ପରା ବନ୍ଦ ଗୁରୁପଦରାଗୁଛି ସୁବାସର

কেবল বানপ্রস্থ অবলম্বন কলে ভগবান পাইব আজা হলে ভগবান পাইব পাইবনি এর তো কিছু মানে না ভগবান কোটি রুহেন না বাস্তব কর্তব্যরে হি ভগবান রুহেন ভগবান স্বরূপ কণ উপযুক্ত কর্তব্য যদি আমি করে পারা তাহলে ভগবান কল্যাণ আমি পাইপার আপন রাজা হ না নাই আজ্ঞা আপনার কর্তব্য কোণ ରାଜ୍ୟ ଶାସନ କରିବା ଦେବତାମାନଙ୍କୁ ସୁରକ୍ଷା ଦେବା ଯଦି ଆପଣ ଦେବତାମାନଙ୍କୁ ସୁରକ୍ଷା ଦେଇପାରିଲେ ଆପଣଙ୍କର ଉପଯୁକ୍ତ କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମାହିତ କରିପାରିଲେ ସମ୍ପାଦନ କରିପାରିଲେ ସେତେବେଳେ ଆପଣଙ୍କୁ ଏକ ପରମାନନ୍ଦ ମିଳିବ ଏକ ଆନନ୍ଦ ମିଳିବ ଆଉ ଭଗବାନ ହିଁ ଆନନ୍ଦର ଆଉ ଗୋଟିଏ ରୂପ ଜଣେ ଘରର ମୁରବୀ ବା ଜଣେ ଲୋକ तांकर पत्नी गोटे पु गोट कन्या जति सिएता छाडिदेकरी रहिले एंको आत्मा जो कांदिला, ताहले, भगवान को भगवान्को जिवे आज्ञा ओडिया भागवत अति बढी जगन्नाथ दास सुंदर पदटी पुत्र नी पत्नी पासे अथवा चल्यो सन्यासे अथवा कहिले କିମ୍ବା ଅର୍ଥାତ୍ ଆପଣ ପତ୍ନୀଙ୍କୁ ଗୋଟିଏ ପୁତ୍ର ସନ୍ତାନ ଦେବ ସୁତରାଂ ବିବାହ କରିବ ଅଥବା ଚଳିବ ସନ୍ନ୍ୟାସୀ ଯେଉଁମାନଙ୍କର ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବାର ଅଛି ସିଏ କେତେବେଳେ ଯିବେ ନା ଯେତେବେଳେ ତାଙ୍କ ପୁତ୍ର ଯୋଗ୍ୟ ହୋଇଯିବ ତାଙ୍କ ପୁତ୍ର ନିଜେ ନିଜ ଗୋଡ଼ରେ ଠିଆ ହୋଇପାରୁଥିବ ଏବଂ ତାଙ୍କ ପତ୍ନୀଙ୍କୁ ପୋଷିପାରୁଥିବ ଖାଇବାକୁ ଦେଇପାରୁଥିବ बञ्चैवाक पारुथ्यो सतेबे सिए सन्यास आउ, वा बान प्रस्ताव अवलम्बन गरे आउट छुटाह थियो तार पाठ पढियाप पैसा नथो से पाठ पढिपार नै तर मा धर्मपत्नी जिए त सन्तर मा ताले भगवान को पाइ भगवान खुसी जे आप बह गरे काहीँक अर्थात ईश्वर कर्तव्यर मूर्तिमंत प्रतीक ସନ୍ତାନ ବର୍ତ୍ତମାନ ସବୁ ତୀର୍ଥାଟନ କରିବା ପାଇଁ ଯାଉଛନ୍ତି ଅନେକ ପଇସା ଦିନ ସାରା ବର୍ଷ ସାରା କାମରେ ବ୍ୟସ୍ତ ରହିଲେ ଅଫିସରୁ କିଛି ଦିନ ପାଇଁ ଛୁଟି ଆଣିଲେ ବିଭିନ୍ନ ତୀର୍ଥ ବୁଲିବାକୁ ଯିବେ ଏ ତୀର୍ଥାଟନ କରିକିରି ପୁଣ୍ୟ ଅର୍ଜନ କରିବେ କିନ୍ତୁ ଅଫିସ୍ କାମରେ ଏତେ ବ୍ୟସ୍ତ ରହିଲେ ଯେ ଘରେ ଟିକେ ବାପା ମାଆଙ୍କର ଦାୟିତ୍ୱପତ୍ର ବୁଝିବା ପାଇଁ ସମୟ ଆମ ପାଖରେ ନାହିଁ ବାପା ମାଆ জৰাশ্ৰমৰ ৰহবে আপোন তীৰ্থ পৰ্যটন কৰবে যেতিয়া তীৰ্থ বুলন্তু কোনো পুণ্য অৰ্জন কৰি পাৰিব নাই কৰ্টব্য যে আমি আম কৰ্টব্যু বিচত হৈ যাওঁ সন্তানৰ কৰ্তব্য পিটা মাতি সেৱা সেই কৰ্টব্যু যদি আমি ভুনি যাওঁ আমি যেতিয়া দেৱতা কৰোঁ କିଛି ଲାଭ ହୋଇପାରିବା ନାହିଁ ସ୍ୱାମୀଙ୍କର କର୍ତ୍ତବ୍ୟ ସ୍ତ୍ରୀକୁ ବା ସ୍ତ୍ରୀର ସମସ୍ତ ଦାୟିତ୍ୱକୁ ବହନ କରିବା ଯଦି ବିବାହ ପରେ ପତ୍ନୀର ଦାୟିତ୍ୱକୁ ଆମେ ତୁଳେଇ ନ ପାରିବା ଗୋଟେ ବାପାଙ୍କର ଦାୟିତ୍ୱକୁ ତୁଲାଇ ନ ପାରିବା ଗୋଟେ ପୁଅର ଦାୟିତ୍ୱକୁ ତୁଲାଇ ନ ପାରିବା ଆମେ ଭଗବାନଙ୍କର ରୂପକୁ କେବେ ଦର୍ଶନ କରିପାରିବା ନାହିଁ କି ଭଗବାନଙ୍କର କୃପା ପାଇପାରିବା ନାହିଁ ସବୁ କର୍ତ୍ତବ୍ୟ ଭିତରେ যদি সংসাৰী থগৱানক চিন্তন কলাই যাব দেৱৰ্শী নাৰদ ভগৱানক পচাৰিলে বিষ্ণুকু পচাৰিলে ক'লে প্ৰভু আপোনালোকৰ বড়ক্ত কি দেৱৰ্শী ভাবিছিলে মই বড়ক্ত বুলি বিষ্ণু ক'লে নাই সেই অমকেই গ্ৰামৰে জনে কৃষক অঁ সেই মোৰ বৰ ভক্ত নাৰদ ক'লে কণ হ'ল মুঠ নাৰায়ণ নাৰায়ণ কৈছে মই বৰভক্ত বৰভক্তি পাৰিল কৃষক হৈ গ'ল বৰভক্ত যিবি ଦେଖିବି ତାଙ୍କର ଭକ୍ତି କେତେ ଏଇ କଥା ଚିନ୍ତା କରି ନାରଦ ପହଞ୍ଚିଲେ କୃଷକଙ୍କର ଘରେ ଦେଖିଲେ କୃଷକ ସକାଳୁ ଉଠିଲେ ସକାଳୁ ଉଠିକିରି ତାଙ୍କର ଯେଉଁ ଗୋରୁ ଗାଈ ଅଛନ୍ତି ତାଙ୍କୁ ଖାଦ୍ୟ ଦେଲେ ତାଙ୍କର ଘରର ସମସ୍ତ ଘର କାମ ଟିକେ କଲେ ବାଡ଼ିରେ ଫସଲ ଟିକେ ଲଗାଇଥିଲେ ସେଥିରେ ପାଣି ଦେଲେ ତାପରେ ସ୍ନାନ କଲେ ସ୍ନାନ ସାରି ଟିକିଏ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଖାଇଲେ ଖାଇସାରି ତାଙ୍କ ବଳଦକୁ ଧରି ହଳ କରିବାକୁ ଆସିଲେ ଦେବର୍ଷି ନାରଦ ତାଙ୍କ ସାଙ୍ଗରେ ବି ଆସିଲେ ଦେଖିଲେ ଦିନସାରା କୃଷକ ହଳ ବୁଲେଇଲେ ସନ୍ଧ୍ୟା ବେଳକୁ ଘରକୁ ଫେରିଲେ ଯେତେବେଳେ ସନ୍ଧ୍ୟା ବେଳକୁ ଘରକୁ ଫେରିଲେ ଆଗ ପହଞ୍ଚିଲେ ଗୋରୁ ଗାଈ ତାଙ୍କର ଯେଉଁ ବଳଦ ଆଣିଥିଲେ ହଳ କରିବା ପାଇଁ ତାଙ୍କୁ କିଛି ଖାଇବାକୁ ଦେଲେ ଆଉ ଅନ୍ୟାନ୍ୟ ଘରେ ଯେଉଁ ଗାଈମାନେ ବନ୍ଧା ହୋଇଥିଲେ ତାଙ୍କୁ ଖାଇବାକୁ ଦେଲେ ଖାଇବାକୁ ଦେଇସାରିବା ପରେ ଧୋଇ ଧୋଇ ହୋଇ ସନ୍ଧ୍ୟାବେଳେ ଟିକିଏ ମୁଣ୍ଡିଆ ମାରିଲେ তারে তা ভোজন করি শি দেবশ্রী নারদ নারায়ণ পাখে গলে। কে প্রভু আপনার যে বড় ভক্ত যা কথা আপনার কুলে মুখিলি সকালে টিকিট স্নান সারি কি আপনার না কপ করে মুন্ডটাই মারলে সন্ধ্যাবেলায় টিকিয়ে স্নান সারি আপনার না কু জপি করে মুন্া মারলে সে তাঁর ঘর কামরে ব্যস্ত ଆଉ ସିଏ ଆପଣଙ୍କର ଭକ୍ତ ହେଲେ କେମିତି ନାରାୟଣ ହସିଦେଲେ କହିଲେ ଦେବର୍ଷି ଆଉ ଠିକ୍ ଅଛି ସେ କଥା ଆମେ ପରେ ବିଚାର କରିବା ଏବେ ଆପଣଙ୍କର ଗୋଟେ ଗୋଟେ ବଡ଼ ଦାୟିତ୍ୱ ଅଛି ନା କି ଦାୟିତ୍ୱ ଗୋଟେ ଅମୃତ କଳସୀ ଦେଲେ କହିଲେ ଏ ଅମୃତ କଳସୀରେ ପୂର୍ଣ୍ଣ ରୂପରେ ଅମୃତ ଭରି ହେଇକି ରହିଛି ପୂର୍ଣ୍ଣ କଳସୀ ଏ କଳସୀକୁ ଧରି ଆପଣ ଚଉଦ ବ୍ରହ୍ମାଣ୍ଡ ବୁଲିକି ଆସି ମୋ ପାଖରେ ପହଞ୍ଚିବେ ଦେବର୍ଷୀ ନାହାଦ କହିଲେ ଠିକ୍ ଅଛି ନା ଶୁଣନ୍ତୁ ସାବଧାନ ଗୋଟିଏ ବୁନ୍ଦା ଅମୃତ ଯେମିତି ତଳେ ନ ପଡ଼େ ଠିକ ଅଛି ଅମୃତ କଳସୀ ଧରି ଦେବର୍ଷି ବୁଲିବାକୁ ଲାଗିଲେ ଚଉଦ ବ୍ରହ୍ମାଣ୍ଡ ବୁଲି ସାରି ଭଗବାନଙ୍କ ପାଖରେ ପହଞ୍ଚିଗଲେ ପହଞ୍ଚିଲା ପରେ ଠାକୁରୀ ପଚାରିଲେ କହିଲେ ଦେବର୍ଷି ଆଚ୍ଛା ଆପଣ ଏଇ ଯେଉଁ ଅମୃତ କଳସୀ ଧରି ଚଉଦ ବ୍ରହ୍ମାଣ୍ଡ ବୁଲିଲେ କେତେ ଥର ମୋ ନାଁକୁ ନେଇଛନ୍ତି ଦେବର୍ଷି କହିଲେ ପ୍ରଭୁ ଆପଣ ତ କହିଛନ୍ତି ବୁନ୍ଦାଏ ଅମୃତ ତଳେ ପଡ଼ିବନି ବୋଲି ଇଏ ଅମୃତ କଳସୀ ପୂର୍ଣ୍ଣ ରୂପରେ ବା ପୂର୍ଣ୍ଣ ହୋଇଛି ପୂର୍ଣ୍ଣ କଳସୀ ଯଦି ମୁଁ ଆପଣଙ୍କ ନାଁ ଜପିବି ଅନ୍ୟ ମନସ୍କ ହେଇଯିବି କଳସୀରୁ ଅମୃତ ତଳେ ପଡ଼ିବ ନା ଠିକ୍ କଥା ଯିଏ ସଂସାରୀ ଆପଣ ଅମୃତ କଳସୀ ଧରିକିରି ଗୋଟିଏ ଥର ବି ନାମ ଜପି ପାଇଲେନି କିନ୍ତୁ ଯିଏ ସଂସାରୀ ତା'ର ପରିବାରକୁ ପୋଷୁଛି ତାର ପିଲା ତାର ପତ୍ନୀ ତାର ଘର ସବୁ କିଛି ତା ବାପା ମା ସମସ୍ତଙ୍କ କଥା ବୁଝି ସାରିବା ପରେ ମଧ୍ୟ ସକାଳେ ଟିକେ ସଞ୍ଜରେ ଟିକିଏ ମୋତେ ମନେ ପକାଉଛି ହେଲେ ତୁମେ ମନେ ପକାଇ ପାରିଲ ବୃହସ୍ପତି ବୁଝେଇଦେଲେ ଇନ୍ଦ୍ରଙ୍କୁ କହିଲେ ରାଜକାର୍ଯ୍ୟ କରି ମଧ୍ୟ କର୍ତ୍ତବ୍ୟ କରି ମଧ୍ୟ ପ୍ରଭୁକୁ ଟିକିଏ ଯଦି ଚିନ୍ତନ କରିପାଇଲ ପ୍ରଭୁ ପାଖରେ ମନେ ରଖିପାଇଲ ସେ ହେଉଛି ଉପଯୁକ୍ତ ଭକ୍ତି ବାନପ୍ରସ୍ତରେ ଯିବା ଆବଶ୍ୟକ ନାହିଁ ଦର୍ଶକ ବନ୍ଧୁ वर्तमान त समय सरी जाइछि ए अध्याय को हामी एठी रखुछु नमस्कार